22 ବର୍ଷର ଗୋଟେ ସରକାର ଅଛି। 22 ବର୍ଷ ଭିତରେ ମୋ ଗାଁରେ ମୁଁ ଦେଖୁଛି କୌଣସି ଗୋଟିଏ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନାହିଁ। ଏଠି ଦଲାଲ ମାନେ ହେଉଛନ୍ତି ଜେଇ, ଏଠି ଦଲାଲ ମାନେ ହେଉଛନ୍ତି ଡିଲର ମାନେ, ଏଠି ଦଲାଲ ମାନେ ହେଉଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର। ମୋ ଗାଁ ପଞ୍ଚାୟତ, ଯଦି ମଙ୍ଗଳପୁର ପଞ୍ଚାୟତ କଥା କହିବି, ତେବେ ମୋ ଗାଁରେ ପଞ୍ଚାୟତ ଅଫିସ୍ଟି ଆଜି ପର୍ଯ୍ୟନ୍ତ ହୋଇପାରିନି ଡ୍ୟୁ ଟୁ ଦ୍ୟାଟ୍। ଏବଂ ମୋ ଗାଁ ଯେତେ କଥା କହିବି, ଏଠି ଗୋଟେ ଅଙ୍ଗନବାଡ଼ି ନାହିଁ, ଗୋଟେ ଶୌଚାଳୟ ନାହିଁ। ଯେଉଁ ଟଙ୍କା ମୋଦି ସରକାରଙ୍କର ଆସୁଛି କୋଟି କୋଟି ଟଙ୍କା ପଞ୍ଚାୟତକୁ, ସେ ପଞ୍ଚାୟତର କୋଟି କୋଟି ଟଙ୍କାକୁ ହଡ଼ପ କରୁଛନ୍ତି ବ୍ଲକର ଜେଇ। ଏଠି ନାମକୁ ମାତ୍ର ସରପଞ୍ଚକୁ ସମ୍ପୂର୍ଣ୍ଣ ପାୱାର ଦିଆଯିବ ବୋଲି କୁହାଯାଉଛି, କିନ୍ତୁ କିଛି ହୋଇପାରୁନାହିଁ। ସବୁ ଟଙ୍କା ଚଳୁ କରି ଦଲାଲ ମାନେ, ଜେଇ ମାନେ, କଣ୍ଟ୍ରାକ୍ଟ ମାନେ, ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତା ମାନେ ଖାଇଯାଉଛନ୍ତି। ସାଧାରଣ ନିରୀହ ଜନତା, ଗରିବ ଲୋକମାନେ ନିଜର ହକରୁ, ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ ମୋ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ମୁଁ ନିର୍ବାଚନ ପ୍ରଚାରରେ ଓହ୍ଲାଇଛି। ମୋର ପ୍ରାର୍ଥୀ ହେଉଛନ୍ତି ପୁଷ୍ପିତା ବଳ, ତାଙ୍କ ଚିହ୍ନ ହେଉଛନ୍ତି ମାଛ ଚିହ୍ନ, ଏବଂ ସମୀ ସଭ୍ୟା ପ୍ରାର୍ଥିନୀ ରମାମଣି ମଳିକ, ତାଙ୍କ ଚିହ୍ନ ହେଉଛି ଟୁଲ୍ ଚିହ୍ନ। ତାଙ୍କ ପାଇଁ ମୁଁ ନିର୍ବାଚନ ପ୍ରଚାର କରୁଛି। ଏବଂ ସବୁଠୁ ବଡ଼ କଥା, ଏଠି ଗୁଣ୍ଡାରାଜ ଆରମ୍ଭ ହୋଇଛି। ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ଗୁଣ୍ଡାରାଜ ଆରମ୍ଭ ହୋଇଯାଇଛି। ରାତି 11ଟାରେ ଏଠି ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଦଳୀୟ ଲୋକଙ୍କୁ ପଠାଇ ଏଠି ମଦ ବେପାର ଆରମ୍ଭ କରିଛନ୍ତି, ଏବଂ ଗୋଟିଏ ଗାଁରେ 30 ମଦ ଦୋକାନ ପୋଲିସ ଦେଖିଲା ପରେ ବି ନିଷ୍କ୍ରିୟ ରହୁଛି। ଏଇଟା ସବୁଠୁ ବଡ଼ ଘୃଣାର କଥା, ଏବଂ ପୋଲିସ ନିଷ୍କ୍ରିୟ ରହୁଛି, ଏବଂ ସମସ୍ତ ପ୍ରଶାସନ ମଧ୍ୟ ନିରବ ରହୁଛି। ମୁଁ ଏଥିରେ ଆପଣମାନଙ୍କ ଦ୍ୱାରା ସଦାସଳଖ ଭାବରେ ନିର୍ବାଚନ କମିଶନକୁ ସଚେତନ କରିଦେବାକୁ ଚାହୁଁଛି, ଏବଂ ଅନୁରୋଧ କରୁଛି, ଇଏ ଯେଉଁ ପୋଲିସ, ଯେଉଁ ଗୁଣ୍ଡାରାଜ ଚାଲିଛି, ଏ ଚଳିବ ନାହିଁ। ଆପଣ କହୁଛନ୍ତି ଯେ ଗଣତନ୍ତ୍ରରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବା କଥା, ତାହା ବିଲକୁଲ ହେଉନି। ତା ଛଡ଼ା ଗଣତନ୍ତ୍ର କାହା ଉପର ଜାଗିରି ନୁହେଁ, ସମସ୍ତଙ୍କର ଅଧିକାର ଅଛି, ହକ୍ ଅଛି ଲଢ଼େଇ କରିବା ପାଇଁ। ତେଣୁ ମୁଁ ବିଶ୍ୱାସ ରଖୁଛି ଏହି ପଞ୍ଚାୟତ ନିର୍ବାଚନ ଠିକ୍ ଭାବରେ ପରିଚାଳନା କରାଯାଉ, ଏବଂ ମୋ ଭର ବିଶ୍ୱାସ ଅଛି ମୋଦିଙ୍କର ବିକାଶଧାରାକୁ ନେଇ ଆମେ ଘରେ ଘରେ ପହଞ୍ଚୁଛୁ। ମୋଦିଙ୍କର ଯେଉଁ କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଇଛନ୍ତି, ସେ ଟଙ୍କାକୁ ରାଜ୍ୟ ସରକାର ହଡ଼ପ କରିଛନ୍ତି, ନିଜ ନାଁରେ ସବୁ କରିଛନ୍ତି। ଏସବୁ ମିଛ ପ୍ରହେଳିକା, ଲୋକଙ୍କୁ ମିଛ ପ୍ରବଞ୍ଚନା କରିଛନ୍ତି, ପ୍ରହସନ କରିଛନ୍ତି। ଭ୍ରଷ୍ଟାଚାର ସରକାର, ଗୋଟେ ଅତ୍ୟାଚାରୀ ସରକାର, ଗୋଟେ ଗୁଣ୍ଡାଗର୍ଦ୍ଦୀ ସରକାର ଆଜି ବର୍ବାଦ କରିଛି ଗାଁ ଲୋକଙ୍କୁ, କୁଢ଼ିଆ କରିଦେଇଛି, ମଦୁଆ କରିଦେଇଛି, ଘରେ ଘରେ ମଦର ବେପାର ସୁଅ ଛୁଟିଛି। ତେଣୁ ମୋ କହିବାର ଉଦ୍ଦେଶ୍ୟ ଯେ ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେଉ, ଲୋକମାନେ ସଚେତନ ଅଛନ୍ତି, ଠିକ୍ ଲୋକଙ୍କୁ ଠିକ୍ ଚିହ୍ନରେ ଭୋଟ ଦେବେ। ମୋର ବିଶ୍ୱାସ ମୋ ମଙ୍ଗଳପୁର ପଞ୍ଚାୟତ, ମୋ ଗାଁ ପଞ୍ଚାୟତ ନିଶ୍ଚିତ ଭାବରେ ବିକାଶ ହେବ, ଏବଂ ବିଜୟୀ ହେବ ଧର୍ମର ପୁଷ୍ପିତା ବଳଙ୍କର ବିଜୟ ହେବ, ରମାମଣି ମଣିଙ୍କର ବିଜୟ ନିଶ୍ଚିତ ହେବ।